କେବେ ଭାବିଛନ୍ତି, କୁକୁରମାନେ ରାତିରେ ହିଁ କାହିଁକି କାନ୍ଦନ୍ତି? କ'ଣ ସତରେ ସେମାନେ ଭୂତକୁ ଦେଖିପାରନ୍ତି, ଯାହାକୁ ଦେଖିକି ସେମାନେ ଡରିଯାଆନ୍ତି ଆଉ ଡରିକି କାନ୍ଦିବାକୁ ଲାଗିଥାନ୍ତି? କିଛି ଲୋକ ତ ଏମିତି ବି କୁହନ୍ତି, କୁକୁରମାନେ ଭୂତର କଥାକୁ ବି ଶୁଣିପାରନ୍ତି। କ'ଣ ଏଇଟା ବି ଗୋଟେ ଅନ୍ଧବିଶ୍ୱାସ ନା ଆ ପଛରେ ଅନ୍ୟ କିଛି କାରଣ ଅଛି? ଦେଖ, ମଣିଷମାନଙ୍କ ତୁଳନାରେ କୁକୁରମାନଙ୍କର ଶ୍ରବଣ ଶକ୍ତି ବହୁତ ଅଧିକ ଥାଏ। ମାନେ ମଣିଷ ଯେତେବେଳେ 20 କିଲୋ ହର୍ଜର ସାଉଣ୍ଡକୁ ଶୁଣିପାରେ, କୁକୁରମାନେ ସେତେବେଳେ 65 କିଲୋ ହର୍ଜର ସାଉଣ୍ଡକୁ ଶୁଣିପାରନ୍ତି। ମାନେ କୁକୁରମାନେ ଏମିତି ସାଉଣ୍ଡକୁ ଶୁଣିପାରନ୍ତି, ଯୋଉ ସାଉଣ୍ଡ ଆମକୁ କେବେ ଶୁଭା ହିଁ ଯାଏନି। ଯେମିତି ରାତିରେ ବିଲେଇର ଚାଲିବା ହଉ କିମ୍ବା ମୂଷାର ଦୌଡ଼ିବା କିମ୍ବା ବହୁତ ଦୂରରେ ହାଲକା ପବନରେ ଗଛ ଡାଳ ହଲିବା, ଏସବୁ କୁକୁର ଶୁଣିପାରେ। ସେଥିପାଇଁ ଆଖପାଖରେ କିଛି ବି ମୁଭମେଣ୍ଟ ହେଲେ କୁକୁରମାନେ ଜାଣିପାରନ୍ତି, ଯୋଉଥିପାଇଁ ଆମକୁ ଲାଗେ କୁକୁରମାନେ ଭୂତକୁ ଶୁଣିପାରନ୍ତି। ଆଉ କୁକୁରମାନଙ୍କର କାନ୍ଦିବା ପଛରେ ବହୁତ ସାରା କାରଣ ଅଛି। ଯେମିତି ଯଦି କୁକୁରମାନଙ୍କୁ ଏକୁଟିଆ ଫିଲ୍ ହୁଏ, ତାହେଲେ ସେମାନେ କାନ୍ଦିବାକୁ ଲାଗିଥାନ୍ତି। ଯଦି କୁକୁରମାନେ ଦିନରେ ଗୋଟେ ମଲା କୁକୁର ଦେଖି ଦେଇଥିବେ, ତାହେଲେ ସେମାନେ ରାତିରେ କାନ୍ଦିବାକୁ ଲାଗିଥାନ୍ତି। ଯଦି ସେମାନଙ୍କୁ ଜୋରରେ ଭୋକ ଲାଗେ, ସେତେବେଳେ ବି ସେମାନେ କାନ୍ଦିବାକୁ ଲାଗିଥାନ୍ତି। ସେଥିପାଇଁ ନେକ୍ସଟ ଯେତେବେଳେ ଆପଣ କୁକୁରର କାନ୍ଦିବା ଶୁଣିବେ, ତାହେଲେ ଭୂତ ଆସିଗଲା ଭାବି ଡରିବେନି।